ପିଲାମାନେ ମୁଁ ତୁମର ପିଙ୍କୁନା ସାର୍। ପିରାମିଡ୍ କ୍ଲାସେସ୍ ତରଫରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଓ କୃତଜ୍ଞତା ଜଣାଇବି ଯେଉଁମାନେ ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଳରେ ଆଜି ଜଏନିଂ ହୋଇ ବର୍ଦ୍ଦି ପିନ୍ଧିଛନ୍ତି ଏବଂ ନିଜର ସ୍ୱପ୍ନକୁ ସାକାର କରିଛନ୍ତି। ପିରାମିଡ୍ କ୍ଲାସେସ୍ ତରଫରୁ ପାଇଥିବା ସମସ୍ତ 92 ଷ୍ଟୁଡେଣ୍ଟକୁ ଆମର ଶୁଭ ଆଶୀର୍ବାଦ। ତୁମର ଅକ୍ଳାନ୍ତ ଓ କଠିନ ପରିଶ୍ରମ ଆଜି ତୁମ ପାଇଁ ଯେଉଁ ସଫଳତା ଦେଇଛି ସିଏ ବି ଆମ ପାଇଁ ଗୋଟେ ଗୋଟେ ଗୁରୁଦକ୍ଷିଣା ସଦୃଶ। ତୁମର ଯେଉଁ ଆଗାମୀ ସର୍ଭିସ୍ ଅଛି ସେଥିରେ ନିଷ୍ଠା କର ଏବଂ ସଚ୍ଚୋଟତା ସହିତ ତୁମର କର୍ମ କର, ଯେମିତିକି ତୁମର, ତୁମ ବାପା ମାଆଙ୍କର ଆଉ ରାଜ୍ୟର, ଦେଶର ତୁମମାନେ ସୁନାମ ଅର୍ଜନ କରିପାରିବ। ଥ୍ୟାଙ୍କ ୟୁ।